ପଞ୍ଚୁକ ବେଳକୁ ମାଡ଼ି ଆସୁଛି ବାତ୍ୟା। 15ରେ ଅବପାତ, 18ରେ ନେବ ଗଭୀର ଅବପାତ। ସପ୍ତାହେ ଯାଏଁ ବର୍ଷା ସହିତ ରାଜ୍ୟରେ ହେବ କୋହଲା ପାଗ। ତେବେ ଉତ୍ତର ତାମିଲନାଡୁ ସଂଲଗ୍ନ ଅଞ୍ଚଳ ଉପରେ ସୃଷ୍ଟି ହୋଇଥିବା ଲଘୁଚାପ ପ୍ରଭାବରେ ରାଜ୍ୟରେ କିଛି ସ୍ଥାନରେ ବର୍ଷା ଜାରି ରହିଛି। ହେଲେ ଆଗକୁ ବଡ଼ ବିପଦ ଆଶଙ୍କା ଦେଖାଦେଲାଣି। ବିଭିନ୍ନ ପାଣିପାଗ ସଂସ୍ଥାର ଆକଳନ ଯଦି ଠିକ୍ ହୁଏ, ତେବେ ପଞ୍ଚୁକ ବେଳକୁ ଆସିପାରେ ବାତ୍ୟା। ଏହା ଉତ୍ତର ତାମିଲନାଡୁ ଓ ଓଡ଼ିଶା ଭିତରେ ମାଡ଼ ହେବା ନେଇ ପ୍ରାକ୍ ଆକଳନ ମଧ୍ୟ କରାଯାଉଛି। ଭାରତୀୟ ପାଣିପାଗ ବିଭାଗ ମଧ୍ୟ ଏଭଳି ଆଶଙ୍କାକୁ ଏଡ଼ାଇ ମଧ୍ୟ ପାରୁନି। ସମ୍ଭାବ୍ୟ ଲଘୁଚାପ ଜନିତ ପ୍ରବଳ ବର୍ଷାକୁ ଆଖି ଆଗରେ ରଖି ସ୍ୱତନ୍ତ୍ର ରିଲିଫ କମିଶନର କାର୍ଯ୍ୟାଳୟ ପକ୍ଷରୁ ସମସ୍ତ ଜିଲ୍ଲାପାଳମାନଙ୍କୁ ସତର୍କ ସୂଚନା ଜାରି କରାଯାଇଛି। ତେବେ କେଉଁ କେଉଁ ଜିଲ୍ଲାକୁ ସତର୍କ ସୂଚନା ଜାରି କରାଯାଇଛି ଏବଂ କ'ଣ ରହିଛି ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଆମ ଚ୍ୟାନେଲ ସହ ଯୋଡ଼ି ରହିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ବିଶେଷ କରି ଗଞ୍ଜାମ, ଗଜପତି, କନ୍ଧମାଳ, ରାୟଗଡ଼ା, ପୁରୀ, ନୟାଗଡ଼, ଖୋର୍ଦ୍ଧା, ଜଗତସିଂହପୁର, କେନ୍ଦ୍ରାପଡ଼ାରେ ପ୍ରବଳ ବର୍ଷା ପାଇଁ ସତର୍କତା ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦିଆଯାଇଛି। ଥାଇଲାଣ୍ଡ ଉପକୂଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଧୀରେ ଧୀରେ ଏହା ଦକ୍ଷିଣ ଆଣ୍ଡାମାନ ସାଗର ଆଡ଼କୁ ମୁହାଁଉଛି। ଶନିବାର ସୁଦ୍ଧା ଦକ୍ଷିଣ ଆଣ୍ଡାମାନ ସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ଏହା ପଶ୍ଚିମ ଓ ଉତ୍ତର ପଶ୍ଚିମ ଦିଗରେ ଆଗେଇବ। ପରେ 48 ଘଣ୍ଟା ଭିତରେ ବା 15 ତାରିଖ ବେଳକୁ ଏହା ପୂର୍ବ କେନ୍ଦ୍ରୀୟ ଓ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଘନୀଭୂତ ହୋଇ ଅବପାତର ରୂପ ନେବ। ଏବେ ସମୁଦ୍ର ଜଳପତନ ଉପରେ ଭାଗରେ ତାପମାତ୍ରା ଅଧିକ ରହୁଛି। ଏହା ଅବପାତକୁ ଅଧିକ ଘନୀଭୂତ ହେବାକୁ ବଳ ମଧ୍ୟ ଯୋଗାଇବ। ତେବେ ପୂର୍ବାନୁମାନ ହେଲା, ସମ୍ଭାବ୍ୟ ଲଘୁଚାପ ଘନୀଭୂତ ହୋଇ ଅବପାତ ଏବଂ ଗଭୀର ଅବପାତର ରୂପ ନେବ। ଏପରିକି ବଳ ଅଧିକ ଜୁଟାଇ ଏହା ବାତ୍ୟାରେ ପରିଣତ ହୋଇପାରେ, ଯାହାକି ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ମୁହାଁଇ ଉତ୍ତର ତାମିଲନାଡୁ ଏବଂ ଓଡ଼ିଶା ଭିତରେ ସ୍ଥଳଭାଗ ଛୁଇଁବାର ସମ୍ଭାବନା ରହୁଛି। ଆଇଏମ୍ଡି ମଧ୍ୟ କହିଛି ଯେ ସମ୍ଭାବ୍ୟ ଲଘୁଚାପ ଘନୀଭୂତ ହୋଇ ଅବପାତରେ ପରିଣତ ହେବ। ଏହା ପରେ ବାତ୍ୟା ରୂପ ନେବାର ଆଶଙ୍କା ମଧ୍ୟ ରହୁଛି। ତେବେ ଏବେଠାରୁ ଏ ସମ୍ପର୍କରେ ନିର୍ଦ୍ଦିଷ୍ଟ ଭାବେ ଆକଳନ ମଧ୍ୟ କରିହେବନି। ଅବପାତ ରୂପ ନେବା ପରେ ଚିତ୍ର ସ୍ପଷ୍ଟ ହେବ। ଏବଂ ତେବେ ଏଇଭଳି ଲାଟେଷ୍ଟ ଖବର ପାଇଁ ଆପଣ ଆମ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ସେୟାର କରନ୍ତୁ।